मरद मरद मो मरद मो मरद परियावे संसार रे केही ओई मां आलो हे नानी माने तम मरद हबटी नाई नाई आलो हे अपा माने तम मरद हबटी हब नाई आलो हे गाँव में पेराडे आलो मो मरद परी तम मरद हबटी एठी मो मरद को जा कहली से मो कथा को अक्षरे अक्षरे मानिला एठी कहली छिड़ा आइथिबो से ठिया आइथिबो एठी कहली बस सिए बसियो एठी ए कथा रे कहंती परा मो मरद परी के हबो उड़ी जाउथिबो सोनार चढ़ई ताकू के दबो मनटा मोर खाली गोड़े घांटी होउची ओई मां सखाळु से गले युद्ध को जे आसिकी संज हेलानी लो मा किछि तांकर खोज खबर किछि नाही काको पचारिबी ये मते तांको खबर दबो हौ जाउची मु देखे काळे कोठी थिबे किछि सुराग मिलिबो देखिबा हेलो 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 ए मो घर भितरे पसी गोरे गला खालु मांगड़ भलिया शब्द सुबुची ओई मां एइलो घर कपाट को आउ जई देकी गाधेइबा को जाईतिली मो घर भितरे किए पसीची हो देखिबा आउ थरे कानेइबा नाई लो नाई से भालु मांकड़ ये नुआदिलो मा ए हम साइरे गोटे गाया कुकुर गोटे बुलुथिला से छुआ जन्म करियो बोली होउथिला कुतौथिला आ सेई बोधे मो घर भितरे छुआ जन्म कर देछि ना कोन करिबी केमिति ताकू ए घर मु बाहर करबी देखिया आउ थरे काना ए जणा पड़िबो हेलो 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 ये तो भालू मांकड़ नुहंती कि कालिया कुकुर भी नुहे ये तो कौन मनीष पाटी भलिया दुसुची सुबुची मो मरद घरे नहीं सही मौका देखी के चौका मारिया को बइछु हां एठी मो घरे किए चोर पसी सटिए कहलो कहलो ओ बाड़ी पसा रही तो जोकोई किया भेंडा बरसिया कच्चा बरसिया आदि तो छाड़ीबी नी आदि तोर दिन को मोर दिने आ मो घर भीतर बछि कहछु के एटा गण देखिलु झाड़ा पड़िया कते आदि छाड़ीबी नी कदमा पुआ कोठी अछु धाइया धाइया रे हम घरे गोटे चोर पसिछि रे पुआ हालो गाम आइबे किए कोठी अछु धाइया चलो ओ घरे गोटे बड़ चोर पसिछि लो ना केही मो कथा सुनिलेनी पुओ जाइछि तो गला जाइछि तार किछि खोज खबर नाही गोटिया बोली मरद जे से युद्ध को ताकू पठेई देछि सीए भी जाइछि ए गाँ माइपे माने को डाकिली जे सीए भी मध्ये केही मो कथा सुनिलेनी कोन करिवि ठीक अछि मते तो ये एकेला बळै जीवनी
ମୁଁ ଖାଲି ଯାଉଛି ଘରକୁ ସାଙ୍ଗେ ସାଙ୍ଗେ ଧରିକି ଆସୁଛି। ହଇରେ ଜଗଣି କ୍ୟା ଅଳ ପଇସା ତୁ ମୋ ଘରେ ବସି ଏଇଠି କୁଣ୍ଠାଇବୁ ଆଜି ତତେ ଦଉଛି। ବାড়ি পোশাকু দেইস নাম নেইছি আজ এই কোন তো আমার শুনিলা শুনিয়া ভলিয়া শব্দ দଉଛି ଆମ ନିଜ ଲୋକ ଭଳିଆ ରାଖୁଛନ୍ତି ନା କଣ? ହେଇଲୋ ମୁଁ ଯାଉଛି ତାକୁ ଦେଖେ କିଏ ହେଇଥିବ। ନା ଗୋଟେ ଖୁସି ଆଉ ହୟୋ ଆ ତେମେ ଏଇଠାଇ ନା ମୁଁ ତମକୁ ଏତେ ବେଳୁ ଡାକୁଛି ନା ମୋ ଘରେ କିଏ ଚୋର ପଇସ ବୋଲି କେତେ ଡାକୁଛି ତମେ ମୋ କଥାକୁ କାହିଁ ତ କିଛି ଶବ୍ଦ ଦେଲ ନାହିଁ। ହୟୋ ତମ ଭାଗ୍ୟଟା ବହୁତ ଭଲ। କାହିଁକି କହିଲ? ମୁଁ ମୋ ପୁଅ କଦମାକୁ ଡାକିଲି ତମ ଭାଗ୍ୟ ଭଲ ସିଏ ଆସିଲାନି। ଏ ଗାଁ ମାଇପଙ୍କୁ ସମସ୍ତଙ୍କୁ ଡାକିଲି ସିଏ ବି ଆସିଲେନି। ହେଇଟି ଯଦି ସମସ୍ତେ ଆସିଥାନ୍ତେ ତମକୁ ଅଦା ଛେଚିଲା ଭଳିଆ ଛେଚିକି ପୁରା ଚଟଣି କରି ଦେଇଥାନ୍ତେ। ନହେଲେ ତୁ ତ ଛାଡି ଦେଇ କଣ କହିବି ଗୁଲୁରେ ସୁନ୍ଦରୀ ତୋ କଥା ମାନି ସିନା ଯୁଦ୍ଧକୁ ଗଲି ହେଲେ ମୁଁ ଜାଣିଛି ସେ ରାମ ଲକ୍ଷ୍ମଣ ଦିଟା ବାବାଜୀ ଇନ୍ଦ୍ରଜିତିଆ କୁମ୍ଭ କନ୍ୟା ଭଳିଆ ବୀର ବାହୁକୁ ଜମକୁ ଉପରକୁ ପଠେଇଲେ ଏଇ ସ୍ଥୂଳ ଜଙ୍ଘିଆ ତାର କଣ କରିବ? ଏଇ କଥା ଭାବି ଯେତେବେଳେ ମତେ ଯୁଦ୍ଧକୁ ପଠେଇଲୁ ନା ମୁଁ ତ ତମକୁ ଯୁଦ୍ଧକୁ ପଠେଇଲି ତମକୁ ପୁରା ସାଜସଜା କରି ଯୁଦ୍ଧକୁ କହିଲି ଯା 12 ହାଟିଆ ଖଣ୍ଡା ଗୋଟେ ଦେଇକି ପଠେଇଲି ହେଲେ ତମେ ଏଠି ଆସି ଲୁଚିଥିଲ। ଯାଇଥିଲି ଯେ ଆଉ ଗଲ ନାହିଁ କଣ ପାଇଁ ହେଲେ? ଯୋଉ ଯୁଦ୍ଧ ଭୟରେ ତୋ କଥା ମାନି ସିନା ଗଲି ହେଲେ ଆମ ବାରିପଟ ଗୁହାଳ ଘର ସଙ୍ଗା ତଳେ ଲୁଚିଥିଲି। ଖୁସି ଆଉ ଖୁସି ମୋର ଗଲାଣି ଫାଟି। ତା ମାନେ ତମେ ଯୁଦ୍ଧକୁ ଯାଇନାହ ଆମ ବାରିପଟା ସଙ୍ଗାରେ ଆସି ଘର ଭିତରେ ଲୁଚିଥିଲି। ତୁ ଯେତେବେଳେ ଗାଧେଇ ଗଲୁ ବଲେ ମାଇକି ଧରି ତୋର ଯୋଉ ପଦ୍ମ ଫୁଟା ଚାଲିରେ ଗଲୁ ତାପରେ ମୁଁ ଆସି ଏଇ ଆମ ଘର ଖଟ ତଳେ ଲୁଚିଥିଲି। ଦେଖ ମୁଁ କେତେ ଫୁଟାଣି କାଢୁଥିଲି ମୋ ମରଦ ପରି ଆଉ ସଂସାରରେ ଏଇଠି ଯାହା ତ କଲଣି ଏ ଗାଁ ମାଇପଙ୍କୁ ସମସ୍ତଙ୍କୁ କହିଥିଲି କହିଥିଲି କଣ ଜାଣିଛଟି ମୋ ମରଦ ପରି କେହି ସଂସାରରେ ନାହାନ୍ତି ଆଉ ମୋ ମରଦକୁ କେମିତି ହାତ ମୁଠାରେ ରଖାଯାଏ ତମେ ସମସ୍ତେ ଶୁଣ ହେ ତମେ ଆସି ଏଇ ଖଟ ତଳେ ଲୁଚିଥିଲ ହେଲେ କଣ ପାଇଁ ଲୁଚିଥିଲ ମତେ କହିଲନି କଣ ପାଇଁ? କହିବି ଗୁଲୁରି ଯୁଦ୍ଧ ଭୟରେ ମତେ ତ ଠେଙ୍ଗା ଜର ଆଉ ଯୁଦ୍ଧକୁ ଗଲିନି ଯୁଦ୍ଧ ଭୟରେ ଏଇଠି ଲୁଚିଥିଲି ପରା। ଗଲନି ଗଲା ବେଳକୁ ତ ଠେଙ୍ଗା ଜର ହେଇଥିଲା ପୁଣି ସେ ଭାଲୁ ମାଙ୍କଡଙ୍କ ଭୟରେ ପୁଣି ତମକୁ ଆଉ ଥରେ ଠେଙ୍ଗା ଜର ହେଲା ନା କଣ? ହଉ ଯାହା ତ ହେଲା
ତମେ ମୋର ମରଦ ତମକୁ ବାଡେଇ ଦେଲି ଅଜାଣ ପରେ ବାଡେଇଛି ମୁଁ ନିଆଁ ଗଳା କାହିଁକି ତମକୁ ବାଡେଇଥାନ୍ତି କହିଲ ତମେ ଯଦି ଖଟ ତଳୁ ବାହାରିଥାନ୍ତ ତମ ପରିଚୟ ମତେ ଦେଇଥାନ୍ତ ତାହେଲେ ମୁଁ ତମକୁ ବାଡେଇଥାନ୍ତି ନା ତମେ ଏଠି ହଉଥାନ୍ତ ତମେ ତ ଯୁଦ୍ଧକୁ ଗଲା ବେଳଠୁ ଖାଲି ମୋ ଦେହ ହାତ ଖାଲି ଶୀତେଇ ଲାଗୁଛି ଖୁସି ଆଉ କଣ ବୁଝିଲ ତମେ ଗଲ ମୁଁ ଭାବିଲି ସେ ସ୍ଥୂଳ ଜଙ୍ଗିଆ ଟା ବୋଧେ ମରି ଯାଇଛି ନା କଣ ସେଇଥିପାଇଁ ମୁଁ ଭାବିଲି ତମର କଣ କିଛି ହେଇଯାଇଛି ନା କଣ ସବୁ ବୁଝିଲି ମତେ ଯୁଦ୍ଧରେ ମାରି ଦେଇଥିଲେ ଆଉ ମୁଁ ମରିଯାଇଥିଲି ହେ କାହିଁକି ସେମିତିଆ କଥା ଗୁଡିକ କହୁଛ କହିଲ ଏଇ ସାମାନ୍ୟ କଥା ତ ଆଗରୁ ଖଞ୍ଜି ଦେଖେଇଦେଲି ନା ତା ମାନେ ସ୍ଥୂଳ ଜଙ୍ଗିଆ ମରିବା ପୂର୍ବରୁ ତମେ ପଳେଇ ଆସିଛ ଏଠିକି ଆମକୁ ସେଇଟା କହିଲନି ଯଦି ଆସିଲ ଲୁଚିଲ ମାଡ଼ ଖାଇଲ ସେଇଠି ଗୋଟେ କଥା କହିବି ଶୁଣିବ ଶୁଣ ମୋ ପାଖକୁ ଶୁଣୁନ ମୁଁ ଟିକେ ଯାଉଛି ବାଟରେ ଟିକେ ଦେଖିକି ଆସେ ସେ କାନ୍ଥ ବାଡର କାନ ଅଛି ନା କାଳେ କିଏ ଶୁଣୁଥିବ କେହି ଶୁଣୁନାହାନ୍ତି କହିଲେ ହବ ଏ କାନ୍ଥ ବାଡ ଏ କୋଣାର କାନ ଅଛି ଇଏ ଯଦି ଶୁଣିକି ଯାଇକି ରାଜା ଆଗରେ କହିବ ତମକୁ ତ ଛେଦିବ ବୋଧା ପକେଇଲା ଭଳିଆ ମତେ ବି ବୋଧା ପକେଇଦବା ଏଇଠି କହିବି କହିବାକୁ ଖାଲି ଲାଜ ଲାଗୁଛି ଡର ବି ଲାଗୁଛି କହିବି ଏଇଠି ସେ ଯୋଉ ଜଟିଆ ବାହାଜି ଦିଟା ଆଇଛନ୍ତି କଣ ତା ନାଁଟା ତ କଣ ମନେ ପଡିଲା ଏଇ ଯୋଉ ରାମିଆ ଆଉ ନଈ କଣିଆ ଆମର ସେ ରାଜା ସ୍ଥୂଳ ଜଙ୍ଗିଆର ନାତି ତାକୁ ମାରିକିରି ପୁରା ପକେଇ ଦେଇଛନ୍ତି ସେଇଠି ଯାହା ତ ହେଲା ସେ ପଛ କଥା ଭୁଲି ଯାଅ ମୁଁ ତ ଅଜାଣରେ ତମେ ବାଡେଇ ଦେଇଛି 12 ବର୍ଷ ହେଲାଣି ମୁଁ ତ ତମକୁ ବାଡଉଥିଲି ତମେ ବି ମତେ ବାଡେଇଛ ସେଟା କେହି ଗାଁ ଲୋକ ଜାଣିନଥିଲେ ଏ କଥା ବି କାହାକୁ କହିଲାନି ହେଲୋ ଯାହା କଲ ମୋ ପାଖକୁ ଟିକେ ଆସିଲ ତମର ଆଉଁସି ଦେବି ଆସ ମୁଁ ଜାଣିଛି ତମର ବହୁତ ନାଳ ପୁରା ଫାଟି ଯାଇଛ ମୁଁ ଜାଣିଛି ସେଇଠି ତମେ ମୋର ଗୋଟିଏ ମରଦ ତମେ ମୋର ଗେଲୁ ତମେ ମୋର ପୁଚୁ ତମେ ମୋର ସବୁ କିଛି ସେଇଠି ସେ ଆପଣ ମରୁ ତା ବଂଶ ଆମର ସେଥିରେ କିଛି ଯାଏ ସେ ନାହିଁ ନିଜେ ବଚିଲେ ବାପାର ନା କଥାରେ କହନ୍ତି ପରା ନିଜେ ବଞ୍ଚିଲେ ବାପର ନା ହେଇଠି ଯାହା ହେଲାଣି ତମକୁ ତ ମୁଁ ଅଜାଣତରେ ବାଡେଇ ଦେଲି ଚାଲ ଘରକୁ ଯିବା ତମେ ଯେତେବେଳେ ବାହା ହେଇକି ଆଇଥିଲ ତମ ଘରକୁ ମତେ ଯୋଉ ଆଣିଥିଲ ମନେ ପଇଲା ମୋ ମା ତ କିଛି ତମକୁ ଯୌତୁକ ଦେଇନଥିଲା ପୁରୁଣା ଜଡା ତେଲ ଦେଇଛି ସେ ଜଡା ତେଲଟାକୁ ରଖିଛି ଆତେଇ ସାଇତି ରଖିଛି ଆଉ କଣ ରଖିଛି ଜାଣିଛ ଅସଲି ପିଉଷ ରସ ରଖିଛି ସେଟା ବି ମଧ୍ୟ ତମକୁ ପିଆଇ ଦେବି ଆଉ ଏଇ ଜଡା ତେଲକୁ ତମ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ମର୍ଦ୍ଦନ କରିଦେବି ଏଇଠି କାଲିକି ପୁରା ଚେଙ୍ଗା ହେଇଯାଇଥିଲା ହଉ ଚାଲ ଯିବା ଘରକୁ ଯାହା ତ କଲ ଯାହା ତ ହେଲେ ହେଇଠି ଚାଲୁନ ନା ଆଉ କଣ କିଛି କହିବ ଚାଲ ହଉ ଜୟ ଶ୍ରୀ ରାମ।